ଖଇରାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଜୁ ଜନତା ଦଳର ରାଜ୍ୟ ସଭାପତି ହାଇକମାଣ୍ଡ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ସୁବାସିନୀ ସାହୁଙ୍କ ନେତୃତ୍ୱରେ ଆସନ୍ତା 2-6 ଅକ୍ଟୋବର ମଧ୍ୟରେ ହେବାକୁ ଥିବା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଏବଂ 21-30 ଅକ୍ଟୋବର ମଧ୍ୟରେ ସଦସ୍ୟ ଗ୍ରହଣ କାର୍ଯ୍ୟକ୍ରମ ଉପଲକ୍ଷେ ଗତକାଲି 2 ଅକ୍ଟୋବର ଗାନ୍ଧି ଜୟନ୍ତୀ ଦିନ ସିମୁଳିଆ ବ୍ଲକ ମାର୍କୁଣାସ୍ଥିତ ମା କଲ୍ୟାଣ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗତ ନିର୍ବାଚନରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ସାହୁ ସୁବାସିନୀ ଅପାଙ୍କ ପ୍ରତିନିଧି ଭାବେ ଆମ ପ୍ରିୟ ରାଜନେତା ସମାଜସେବୀ ଶ୍ରୀଯୁକ୍ତ ଶଶିକୁମାର ସାହୁ ଶଶିନନା ଏବଂ ତାଙ୍କ ସହିତ ସିମୁଳିଆ ବ୍ଲକର ସମସ୍ତ 22 ପଞ୍ଚାୟତର ବିଜୁ ଜନତା ଦଳର ସଂଗଠନ ମୁଖ୍ୟ ଜିଲ୍ଲା ପରିଷଦ ପଞ୍ଚାୟତ ସଭାପତି ସରପଞ୍ଚ ସମିତି ସଭ୍ୟ ୱାର୍ଡ ମେମ୍ବର ବିଜୁ ଜନତା ଦଳର ଛାତ୍ର ଯୁବ ମହିଳା ଓ ଛାମୁଆ ସଂଗଠନର ସମସ୍ତ କର୍ମୀ ଓ ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ସହମତି କ୍ରମେ ଆସନ୍ତା 5 ତାରିଖ ଦିନ ସିମୁଳିଆ ବ୍ଲକରେ ପଦଯାତ୍ରା କରାଯିବାକୁ ସ୍ଥିର କରାଗଲା। ସମସ୍ତଙ୍କ ସହଯୋଗ ଏବଂ ସମର୍ଥନ ପାଇଁ ଆଦରଣୀୟ ଶଶିନନା ଏବଂ ସୁବାସିନୀ ଅପା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଚନ୍ଦ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।